कोसागुंडाଠାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ମହାପ୍ରଭୁଙ୍କ ଲୀଳା ବଡ଼ ଅପୂର୍ବ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଜଗତର ଉଦ୍ଧାରକର୍ତ୍ତା, ଅସହାୟ ଲୋକଙ୍କ ବନ୍ଧୁ। ଭକ୍ତଙ୍କ ଦର୍ଶନ ଦେବା ପାଇଁ ମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ବାହାରି ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। 9 ଦିନ ମାଉସୀ ମାଙ୍କ ଘରେ ରହି ମାନବୀୟ ଲୀଳାଖେଳା ସାରି ଜନ୍ମ ବେଦକୁ ଫେରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। 9 ଦିନ ଧରି ବିଭିନ୍ନ ବେଶରେ ମାଉସୀ ମାଙ୍କ ଘରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ଆଜି ଅପରାହ୍ନ 4 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା କୋସାଗୁଣ୍ଡାଠାରେ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ବାହୁଡ଼ା ଯାତ୍ରା। ଘଣ୍ଟ ଘଣ୍ଟା ହରିନାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ଅଞ୍ଚଳ। ସମସ୍ତଙ୍କ ମନ ଭିତରେ ଆନନ୍ଦ, ଉଲ୍ଲାସ, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ପୋଲିସ ଅଧିକାରୀ ସମେତ ବହୁ ରାଜନେତା ଉପସ୍ଥିତରେ ରଥ ଟାଣିଥିବା ଦେଖିବାକୁ ମିଳିଛି। ବର୍ଷାରେ ଭିଜି ଭିଜି ରଥ ଟାଣିଥିଲେ ଭକ୍ତମାନେ। ଏହି ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ଦର୍ଶନ ନେଇ ସାନ୍ନିଧ୍ୟ ଲାଭ କରିଥିଲେ।